ନିଜ ବାଡ଼ିରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଭଦ୍ରକ ବାସୁଦେବପୁର ସଂଖାରୁ ଗାଁର ଶିକ୍ଷିତ ଯୁବକ ଅତନୁ ବେହେରା। ଅତନୁ ନିଜର ଅବସରପ୍ରାପ୍ତ ଶିକ୍ଷକ ପିତା ଅମୂଲ୍ୟ ବେହେରାଙ୍କ ସହିତ ମିଶି 400 ଶଯ୍ୟା ବିଶିଷ୍ଟ ଛତୁ ଫାର୍ମରୁ ବାର୍ଷିକ କରୁଛନ୍ତି 5 ଲକ୍ଷରୁ ଅଧିକ ଆୟ। ଗୋଟିଏ ଛତୁ ଶଯ୍ୟା ତିଆରି ପାଇଁ ତାଙ୍କର 60-70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଶଯ୍ୟା ପ୍ରତି ଦୈନିକ ଅମଳ ହେଉଛି 700 ଗ୍ରାମ ଛତୁ। ତେଣୁ ଛତୁ ଚାଷ ଅନ୍ୟାନ୍ୟ ଚାଷ ତୁଳନାରେ ଲାଭଦାୟକ ହୋଇଥିବାରୁ ପୁଅକୁ ଗାଁରେ ସ୍ୱାବଲମ୍ବୀ କରାଇବା ପାଇଁ ଏଭଳି ପ୍ରକଳ୍ପ ଦିଗରେ ଆଗ୍ରହ ବଢ଼ିଲା ବୋଲି କହନ୍ତି ଅତନୁଙ୍କ ପିତା ଅମୂଲ୍ୟ ବେହେରା। ଫାର୍ମରେ କାମ କରୁଥିବା ପଦ୍ମଲୋଚନ ଦାସ କହନ୍ତି 2 ବର୍ଷ ହେଲା ଏଠାରେ ଆରମ୍ଭ ହୋଇଛି ଛତୁ ଫାର୍ମ। ଏଠାରେ ଦିନକୁ 400 ଟଙ୍କା ମଜୁରିରେ ଆମେ 5 ଜଣ କାମ କରୁଛୁ। ସବୁବେଳେ କାମ ମିଳିଥିବାରୁ ଚଳିଯାଉଛି ଆମ ପରିବାର। ଘରୋଇ ପରିବାର ସହିତ ସହଯୋଗ କରୁଛୁ। ସ୍ପେସିଆଲି ମୋର ଟିକେ ପାର୍ଟିସିପେଣ୍ଟ ବେଶୀ ରହୁଛି। ଛୁଆଟାକୁ ସ୍ୱାବଲମ୍ବୀ କରିବା ପାଇଁ ଆଗ୍ରହ ପ୍ରକାଶ ହେବାରୁ ତା ପିଛରେ ମୁଁ ଲାଗିଛି। ସେ ଆସାମରେ କମ୍ପାନୀରେ ଗୋଟେ ପୋଲିଟ୍ରି କେୟାର କମ୍ପାନୀରେ ଚାକିରି କରୁଥିଲା। କମ୍ପାନୀଟି ବନ୍ଦ ହୋଇଯିବାରୁ ସେ ଗାଁକୁ ଆସିଲା। ଗାଁରେ ଅନ୍ୟ 2 ପୁଅ ଯେହେତୁ ପୁଅ ବୋହୂ ବାହାରେ ରହୁଛନ୍ତି, ଆମ ବୃଦ୍ଧାବସ୍ଥାରେ ଆମକୁ ଦେଖାଚାହାଁ କରିବା ପାଇଁ ତାକୁ ଘରେ ରଖିଲି ଏବଂ ତା'ର ଇନକମ୍ ସୋର୍ସ ପାଇଁ ଆଉ ଏହି ପ୍ରକାର ଚାରିଆଡ଼ୁ ବୁଝି ଏହି ପ୍ରଣାଳୀ ଛତୁ ଚାଷ କାମଟା ଆରମ୍ଭ କଲି। ଅଧିକାରୀ ଯିଏ ହେଉଛନ୍ତି ଅମୂଲ୍ୟ ଚନ୍ଦ୍ର ବେହେରା, ସେ ଶିକ୍ଷକ ଥିଲେ, ସେ ଫାର୍ମ କରିଛନ୍ତି। ତାଙ୍କ ଫାର୍ମ ଅଧୀନରେ ଆମେ 5 ଜଣ କାମ କରୁଛୁ। ଆଜି 2 ବର୍ଷ ହେଲା କାମ କରୁଛୁ, କିନ୍ତୁ ପ୍ରତ୍ୟେକ ଦିନ ଆମ କାମ ମିଳେ। ଆମର 400 ଟଙ୍କା ନାହିଁ ମଜୁରୀ। ଆମେ ସମସ୍ତଙ୍କ ଆମ ପରିବାର ନେଇକି ଆମେ ସମସ୍ତେ ଚଳୁଛୁ। ଜଳକୁଣ୍ଡରୁ ଛଣାଯାଉଛି ଛଣ। ବିଡ଼ା ବନ୍ଧା କୁଟାଗୁଡ଼ିକୁ ବୋହି ଆଣିବାରେ ନିୟୋଜିତ ଅଛନ୍ତି ଯୁବଚାଷୀ ଅତନୁ ଓ ତାଙ୍କର ଶିକ୍ଷକ ପିତା ଅମୂଲ୍ୟ ବେହେରା। କାମରେ ସେମାନଙ୍କୁ ସହଯୋଗ କରୁଛନ୍ତି କିଛି ଶ୍ରମିକ। କୁଟା ସଂଗ୍ରହ କରି ସାଇଜ୍ରେ କଟାଯିବା ସହିତ ବନ୍ଧାଯାଇଛି ବିଡ଼ା। ବିଡ଼ାଗୁଡ଼ିକୁ 12-14 ଘଣ୍ଟା ଜଳରେ ଭିଜାଇ ଛାଣି ସେଗୁଡ଼ିକୁ ସଜାଇ ପ୍ରସ୍ତୁତ ହେଉଛି ଶଯ୍ୟା। ଶଯ୍ୟା ଉପରେ ବେସନ ଓ ଛତୁ ମଞ୍ଜି ବିଞ୍ଚା ଯାଉଛି। ଆଦ୍ରତା ବଜାୟ ରଖିବା ପାଇଁ ପାଇପ୍ରେ କରାଯାଉଛି ଜଳସିଞ୍ଚନ। ଥଣ୍ଡା ଦାଉରୁ ରକ୍ଷା ପାଇଁ ଲାଇଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଖରାରୁ ସୁରକ୍ଷା ପାଇଁ ଘେରାଯାଇଛି ନେଟ୍। ଏଠାରୁ ଏବେ ଦୈନିକ 20-25 କେଜି ଛତୁ ସଂଗ୍ରହ ହେଉଥିବା କହନ୍ତି ଛତୁ ଚାଷୀ ଅତନୁ ବେହେରା। ସ୍ଥାନୀୟ ବାସିନ୍ଦା ମଧୁସୂଦନ ବେହେରା ପିତାପୁତ୍ରଙ୍କ ଏହି ଉଦ୍ୟମରୁ ସ୍ଥାନୀୟ ଲୋକେ ତାଜା ଛତୁ ପାଉଥିବା କହନ୍ତି। ଛତୁ ଚାଷ ପ୍ରତି ଆକୃଷ୍ଟ ହେବାର ଏକମାତ୍ର କାରଣ ମୁଁ ଦେଖିଲି ମୋରି ପାଖରେ କି ଆଖପାଖରେ କି ବି ଛୋଟ ଛୋଟ ଚାଷୀ ସବୁ ଅଳ୍ପ ଅଳ୍ପ ଫାର୍ମ, ମାନେ ଛୋଟ ଛୋଟ ଫାର୍ମ କରିକି ମଧ୍ୟ ତାଙ୍କ ପରିବାର ପୋଷିପାରୁଛନ୍ତି। ତେଣୁ ମୁଁ ଚେଷ୍ଟା କଲି ମୁଁ ଟିକିଏ ବଡ଼ ଆକାରରେ ଯେ ଫାର୍ମଟା ବନେଇବି। ମୁଁ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ମୋ ଗାଁରେ ବି 2-4 ଜଣ 5 ଜଣ ଯେତିକି ଯଦି ହେଇପାରିବ ତାଙ୍କୁ ବି ମାନେ ଖୋରାକ ଯୋଗାଇ ପାରିବି। 2100 ସ୍କୋୟାର ଫୁଟ୍ରେ କି ଫାର୍ମଟା ହେଇଛି। ପ୍ରଡ଼କ୍ସନ୍ ଡେଲି 20-22-25 ଏମିତି ପ୍ରଡ଼କ୍ସନ୍ ଡେଲି ବାହାରୁଛି। 25 କେଜି ବାର୍ଷିକ 4-5 ଲକ୍ଷ ପାଖାପାଖି ଆସିଯାଉଛି। ଆଉ ଏଇ 2-3 ବର୍ଷ ହେଲା ଏଇ ଛତୁ ଫାର୍ମ ଟିକେ ଗ୍ରାମାଞ୍ଚଳରେ ଆରମ୍ଭ କରୁଛନ୍ତି। ଏହାଦ୍ୱାରା କିଛି ଲୋକ ମଧ୍ୟ 7-8 ଜଣ ଲୋକ, ଗରିବ ଲୋକ ଏଥିରେ କାମ କରୁଛନ୍ତି। ସେମାନେ ଦୈନିକ 400 ଟଙ୍କା ଲେଖା ମଜୁରୀ ପାଇଁ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଗ୍ରାମାଞ୍ଚଳରେ ଏଇ ଛତୁ ଫାର୍ମଟି ହେବା ଦ୍ୱାରା ଆମେ ସୁବିଧା ଓ ସହଜରେ ସୁଲଭ ମୂଲ୍ୟରେ ଏଇ ଛତୁ ଫାର୍ମରୁ ଆମେ ଛତୁ ପାଇ ବହୁତ ଉପକୃତ ହେଉଛୁ। ଛତୁ ଚାଷ ଜରିଆରେ ବାର୍ଷିକ 5 ଲକ୍ଷ ଟଙ୍କା ରୋଜଗାର କରିବା ସହିତ 5 ଜଣ ଶ୍ରମିକଙ୍କୁ ନିୟୋଜିତ କରି ସୁନାମ ସାଉଁଟିଛନ୍ତି ସଂଖାରୁ ଗାଁର ଅତନୁ ବେହେରା। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।